ଆପଣଙ୍କ ନାଁ କଣ? ଆମ ନାଁ କେଶବ ଦେବୀଭୂଷଣ। ଆପଣ ଆମ କାଇଁ କହୁଛନ୍ତି? କାରଣ ମୁଁ ବୋଲେ ମତେ ପାଇବୁ, ତୋର ମୋର ଭାବ ମୁଁ ଭାବ ଯେତେବେଳେ କଟିଯିବ ତାପରେ ଯାଇ ଭଗବାନଙ୍କୁ ପାଇବୁ। ସେଥିପାଇଁ କହିଲେ ଆମ ନାମ କେଶବ। ଆପଣ ସବୁବେଳେ ଆମ କହନ୍ତି କାହିଁକି? ନିଜର ଅହଂଭାବ କଟିଗଲେ କଣ ହବ? ଭଗବାନଙ୍କୁ ମିଳିଯିବ। ଆପଣଙ୍କୁ ଭଗବାନ ମିଳିଲେନି? ନା, ଏପର୍ଯ୍ୟନ୍ତ ମିଳିନା।